ଢେଙ୍କାନାଳ ଜିଲ୍ଲା ହିନ୍ଦୁଲ ବ୍ଲକ ହାତୁରା ପଞ୍ଚାୟତ କୁରୁମିଟା ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ସ୍କୁଲରୁ ଏପର୍ଯ୍ୟନ୍ତ ଆମର 17 ଜାତୀୟ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଛନ୍ତି, ଆଉ ଏଥିରୁ ମଧ୍ୟ ଆମର ବର୍ତ୍ତମାନ ସାଏରେ ଢେଙ୍କାନାଳ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ସେଥିରେ ମଧ୍ୟ ଏହି ସ୍କୁଲର ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ଆଉ ଓଡ଼ିଶା ପୋଲିସରେ ମଧ୍ୟ ଏଠାରେ ଖେଳୁଛନ୍ତି। 2 ଦିନ ଧରି ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ 8 ପୁରୁଷ ଦଳ ଓ 4 ମହିଳା ଦଳ ଭାଗ ନେଇଥିଲେ। ଏଥିରେ କୁଆଖାଇ ମହିଳା ଦଳ ଚାମ୍ପିଅନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ପ୍ରିୟରଞ୍ଜନ ମହନ୍ତ, ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।